ଜଗନ୍ନାଥ ଜୟ ଶ୍ରୀକୃଷ୍ଣ। ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ରାଜା ବୀରଭଦ୍ର ତାଙ୍କ ରାଜ୍ୟରେ ଗୋଟେ ଛୋଟ ଆଶ୍ରମ କରିଥାନ୍ତି, ତାହା ପୁଣି ନଅର ଠାରୁ 10 କୋଶ ଦୂରରେ। ସେଠି ଜଣେ ଦିବ୍ୟ ପୁରୁଷ ବାସ କରନ୍ତି। ସେ ମାଧବାନନ୍ଦ ଭାବରେ ପ୍ରଖ୍ୟାତ। ମାଧବାନନ୍ଦ ପ୍ରତିଦିନ ନଅରକୁ ଆସନ୍ତି ଏବଂ ରାଜାଙ୍କୁ ଦିବ୍ୟଜ୍ଞାନ ସହିତ ରାଜ୍ୟରେ କିଭଳି ଭାବରେ ପ୍ରଜାମାନେ ସୁଚାରୁ ରୂପରେ ଜୀବନଯାପନ କରିପାରିବେ ତାହାର ମାର୍ଗ ପ୍ରଦର୍ଶିତ କରିଥାନ୍ତି। ରାଣୀ ଏଥିପାଇଁ ବହୁତ ଦୁଃଖ ହୁଅନ୍ତି, କାହିଁକି ସେ ଭାବନ୍ତି ରାଜା ମୋତେ ପୁରା ସମୟ ଦିଅନ୍ତୁ। ମାତ୍ର ସେ ଯେତେବେଳେ ଋଷିଙ୍କୁ ପୁରା ସମୟ ଦିଅନ୍ତି ଏବଂ ପ୍ରଜାମାନଙ୍କ ପାଇଁ ପୁରା ସମୟ ଦିଅନ୍ତି, ରାଣୀରେ ଏଥିରେ କ୍ରୋଧାନ୍ୱିତ ହୋଇଗଲେ ଏବଂ କହିଲେ ଯେ ମୁଁ ଯଦି ଋଷିଙ୍କୁ ରାସ୍ତାରୁ ନ ହଟେଇବି ତେବେ ଆମ ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେବ। ସେଥିପାଇଁ ସେ ଦିନେ ଋଷିଙ୍କୁ ନଅରଙ୍କୁ ଡକାଇ ପଠାଇଲେ। ଯେଉଁଦିନ ରାଜା ମୃଗୟାକୁ ଜଙ୍ଗଲ ଭିତରକୁ ଯାଇଥିଲେ, ଋଷି ଯେତେବେଳେ ନଅରକୁ ଆସିଲେ ରାଣୀ କହିଲେ ଯେ ଆପଣଙ୍କ ପାଇଁ ମୁଁ କିଛି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିଛି, ଆପଣ ନିଅନ୍ତୁ, ତାକୁ ଖାଇବେ। ଋଷି କହିଲେ ମୁଁ ଏବେ ଖାଇକି ଆସିଛି ମା, ଖାଇବିନି। ତାପରେ ରାଣୀ କହିଲେ ଠିକ୍ ଅଛି, ଆପଣ କିଛି ସମୟ ଅପେକ୍ଷା କରନ୍ତୁ, ସନ୍ଧ୍ୟାବେଳକୁ ରାଜା ଆସିବେ ଏବଂ ଆପଣ ପ୍ରସାଦ ସେବନ କରିକି ଯିବେ। ମାତ୍ର ଋଷି କହିଲେ ମୋର କାମ ଅଛି, ଆଉ ସମିଧ ସଂଗ୍ରହ କରିବାର ଅଛି, ରାତିରେ ଯଜ୍ଞ ଅଛି, ମୁଁ ଯିବି। ତାପରେ ରାଣୀଙ୍କର ବାଧ୍ୟବାଧକତାରେ ସେ 3ଟି ମଣ୍ଡା ଧରି ଋଷି ଆଶ୍ରମକୁ ଚାଲିଲେ। ବର୍ଷା ଜୋର ହଉଥାଏ, ଆଶ୍ରମ ଭିତରେ ଋଷି ଥାଆନ୍ତି। ରାଜା ଆସି କବାଟ ବାଡ଼େଇଲେ, କହିଲେ ହେ ମହର୍ଷି, ଆଉ ମତେ କିଛି ଖାଇବାକୁ ଦିଅ, ମତେ ବହୁତ ଭୋକ ହେଲାଣି, ବର୍ଷା ହେଲାଣି, ଘରକୁ ଯାଇପାରିବିନି। ଋଷି କହିଲେ ଆଶ୍ରମରେ ଆମର ଯାହା ରୋଷେଇବାସ ହେଇଥିଲା ଆମେ ସମସ୍ତେ ଖାଇଦେବୁ। ମହାରାଜ, ଆପଣ ଚାହିଁଲେ ଆମ ପାଖରେ ଥିବା 3ଟି ମଣ୍ଡା ଖାଇପାରିବେ, ଯାହା କେବଳ ମହାରାଣୀ ଦେଇଥିଲେ। ସେଇ 3ଟି ମଣ୍ଡା କେବଳ ମୋ ପାଖରେ ଅଛି, ଆପଣ ଖାଇଦିଅନ୍ତୁ ଏବଂ ଆଶ୍ରମ ଭିତରେ ଆଶ୍ରୟ ନିଅନ୍ତୁ, ରାତି ପାଇଲେ ଘରକୁ ଯିବେ। ଯେତେବେଳେ ମଣ୍ଡା 3ଟି ମହାରାଜ ଖାଇସାରିଛନ୍ତି ତାପରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ପ୍ରାଣବାୟୁ ଉଡ଼ିଗଲା ପରେ ମହର୍ଷି ଚିନ୍ତିତ ହୋଇଗଲେ ଏବଂ ନଅରକୁ ଖବର ପଠେଇଲେ। ମହାରାଣୀ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲେ, ଦେଖିଲା ବେଳକୁ ରାଜାଙ୍କର ପ୍ରାଣବାୟୁ ଉଡ଼ି ଯାଇଛି। ସେତିକିବେଳେ ମହର୍ଷି ପଚାରିଲେ ରାଣୀମା, ଆପଣ ମତେ ସେ ମଣ୍ଡା 3ଟି ଖାଇବାକୁ ଦେଇଥିଲେ, ସେଥିରେ କଣ ମିଶେଇଥିଲେ ଯେ ରାଜା ଆଜି ମୃତ୍ୟୁବରଣ କଲେ, ଆଉ କାହିଁକି ମିଶେଇଥିଲେ? ସମସ୍ତ ବୃତ୍ତାନ୍ତ ମତେ କୁହନ୍ତୁ। ରାଣୀ ସେଠି ସମସ୍ତ ବୃତ୍ତାନ୍ତ କହିଲେ ଏବଂ ନିଜେ କ୍ଷମା ମାଗିଲେ। କ୍ଷମା ମାଗିବା ପରେ ମହର୍ଷି ତାଙ୍କୁ ଦିବ୍ୟ ଜ୍ଞାନ ଦ୍ୱାରା ତାଙ୍କ ଜୀବନ ପୁନର୍ବାର ଫେରାଇ ଆଣିପାରିଲେ।